ଅପରାହ୍ନ ଇଏ ଏକ ନମ୍ବର ମେସିନ୍ ଏଇଟା ମୁଁ ଚଲାଏ। ଏ ଦୁଇ ଜଣ ପିଲା ଏଠି କାମ କରୁଛନ୍ତି। ଏପଟ ସାଇଡ଼ରେ ସୂତା, ଏପଟ ସାଇଡ଼ରେ ମେସିନ୍। ଏବେ ମୁଁ ଆକୁ ବନ୍ଦ କରିଛି, ଏବେ ବଗିଙ୍ଗ ଚେଞ୍ଜ ହେବ। ଇଏ ହେଉଛି ପ୍ରଡ଼କ୍ସନ ସାଇଡ଼, ଇଏ ଆଜିର ପ୍ରଡ଼କ୍ସନ ଏଠି ଲେଖାଏ। ଏବେ ବବିଙ୍ଗ ଚେଞ୍ଜ 10:35, 10:35 ମୁଁ ଏବେ ମେସିନ୍ ବନ୍ଦ କରିଛି। ବବିଙ୍ଗ ଚେଞ୍ଜ ହେବ। ଏଇଟା କାଉଣ୍ଟର, କାଉଣ୍ଟର ଏବେ ମୁଁ କ୍ଲୋଜ୍ କରିଦେବି। ଏଇଠି ଦୁଇଟା କାଉଣ୍ଟର ଲାଗିଛି। ଏଇଟା ମେସିନ୍, ଏପଟେ ଜାଲ, ଏ ବଡ଼ ସାଇଜ୍ ଚାଲିଛି ଜାଲ। ଇଏ ହେଉଛି ଆମର 150 ml। ଏପଟେ 2 ନମ୍ବର ମେସିନ୍, ଏଇଠି ସବୁ ଦିନର ଜାଲ ସବୁ ଥୁଆ ହେଇଛି। ଏଇଟା ହେଉଛି 5 ନମ୍ବର ମେସିନ୍ ସେପଟଟା। 2 ନମ୍ବର ୱିଣ୍ଡର ଅପରେଟର ଏମାନେ, ବହୁତ ଗୁଡ଼ାଏ ମେସିନ୍ ପଡ଼ିଛି ଏପଟେ, ଏପଟେ ବି ଅଛି। ଇଏ 5 ନମ୍ବର ମେସିନ୍, ଏଇଟା 5 ନମ୍ବର ମେସିନ୍, ଉପରେ ଲଗା ଲଗା ହେଇଛି 5 ନମ୍ବର। ଇଏ ହେଉଛି ଅପରେଟର ନିରାକାର, ଏଇ ନିରାକାର, ଏ ନିରାକାର ଏଠି ବବ୍ ବି ଲୋଡ଼ିଂ କରୁଛି, ଆଉ ମେସିନ୍ ବି ଚଲଉଛି। ଏଇ ମେସିନ୍ଟା ଯେ ଏବେ ନୂଆ ଚଲଉଛି ଏ ମେସିନ୍, ଇଏ ନିରାକାର ଅପରେଟର। ଏଇ ତାର ସେପଟ ଯେଉଁ ମେସିନ୍ଟା, ସେଇଟା ହେଉଛି ମୋର 1 ନମ୍ବର ମେସିନ୍, ଆଉ ସେଇଟା ଚଲଉଛି, ବନ୍ଦ ଅଛି। ବବିନ ଚେଞ୍ଜ, ମୋ ହେଲ୍ପର ବବିନ ଲୋଡ଼ିଂ କଲେ, ବବିନ ଚେଞ୍ଜ କଲେ, ଜଣେ ବବିନ ଲୋଡ଼ିଂ କରୁଛି ଆଉ ଜଣେ ବବିନ ଚେଞ୍ଜ କଲେ। ଏ ବବିନ ଚେଞ୍ଜ କରୁଛି ସପନ। ଇଏ 7 ନମ୍ବର ମେସିନ୍, ଇଏ ହେଉଛି ଅପରେଟର, 7 ନମ୍ବର ଅପରେଟର, 6 ନମ୍ବର 7 ନମ୍ବର ଇଏ ଚଲଉଛି। ଏ 8 ନମ୍ବର ୱିଣ୍ଡର ଅପରେଟର ଦେଖ, ରାତିରେ ବସି ହେଉଛି, ଇଏ ତାମିଲ ଝିଅ। ଏଟା ପେଣ୍ଟରେ ପୁରା ଏନ୍ଜୟ କରି ବବିନ ଲୋଡ଼ିଂ କରୁଛି। ଇଏ ମେସିନ୍ ବନ୍ଦ କରିଦେଇଛି ଅପରେଟର, ଅପରେଟର ଏପଟେ 3ଟା ମେସିନ୍ ଚଲଉଛି, ଏପଟେ ବବିନ ଚେଞ୍ଜ ପଡ଼ିଛି। ଏଇଟା 9 ନମ୍ବର ମେସିନ୍, ଏଇଠି ଆମ ରାଜୁ ଲୋଡ଼ିଂ କରୁଛି, ଆମ ଓଡ଼ିଶା ଛୁଆ। ହେ ରାଜୁ, ଏପଟେ 10 ନମ୍ବର ମେସିନ୍, ଆଉ ଇଏ ଅପରେଟର 3ଟା ମେସିନ୍ ଦେଖୁଛି। ଆଜି ରବିବାର, ସବୁ ଛୁଟି ଅଛନ୍ତି, କେଉଁ ମେସିନ୍ ଚଲେଇବ ନିଜେ ବି ଜାଣିପାରୁନି, ସବୁ ମେସିନ୍ ବନ୍ଦ।